ଆପଣମାନେ ଏହି ଭିଡ଼ିଓଟି ଦେଖିପାରୁଥିବେ। ଏହି ଭିଡ଼ିଓରେ 5ଟି ଛବି ଅଛି। ଏହି 5ଟି ଛବିରେ ଆପଣ ପ୍ରଥମେ କାହାକୁ ବଞ୍ଚେଇବା ପାଇଁ ଚେଷ୍ଟା କରିବେ। 1 ନମ୍ବରରେ ପ୍ରେମିକା, 2 ନମ୍ବରରେ ସ୍ତ୍ରୀ, 3 ନମ୍ବରରେ ଟଙ୍କା, 4 ନମ୍ବରରେ ସାଙ୍ଗ, 5 ନମ୍ବରରେ ମା ଅଛି। ଆପଣ କାହାକୁ ବଞ୍ଚେଇବେ ପ୍ଲିଜ୍ କମେଣ୍ଟରେ ଲେଖିକରି ପଠାନ୍ତୁ। ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା ଆପଣଙ୍କ ମତାମତ ଜଣାନ୍ତୁ କମେଣ୍ଟ ମାଧ୍ୟମରେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ ଗୋଟିଏ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିଦେବେ। ଆପଣମାନେ ଭିଡ଼ିଓଟିକୁ ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଧନ୍ୟବାଦ।